ରାଜ୍ୟ କଂଗ୍ରେସର ଆଉ 4 ବିଧାୟକ ପ୍ରାର୍ଥୀ ତାଲିକା। ମହାଙ୍ଗାରୁ ଲଢ଼ିବେ ଦେବେନ୍ଦ୍ର ସାହୁ, ସତ୍ୟବାଦୀରୁ ମନୋଜ ରଥ, ଭୁବନେଶ୍ୱର ମଧ୍ୟରୁ ପ୍ରକାଶ ଜେନା ଏବଂ ଭୁବନେଶ୍ୱର ଉତ୍ତରରୁ ଅଶୋକ ଦାସ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 3ଟି ପର୍ଯ୍ୟାୟରେ କଂଗ୍ରେସ 123 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆଉ 24ଟି ଆସନର ନାଁ ଘୋଷଣା ବାକି ରହିଛି। ସେହିପରି 4ଟି ଲୋକସଭା ଆସନ ମୟୂରଭଞ୍ଜ, କଟକ, ଆସ୍କା ଏବଂ ସମ୍ବଲପୁର ପାଇଁ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଶୁତୋଷ ରାଉତ ଦିଲ୍ଲୀ ଚିପ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ଆଉ 4 ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଯଦି ଦେଖାଯାଉଛି 24ଟି ଆସନ ବିଧାନସଭା ଆସନ ପାଇଁ ବାକି ରହିଛି ଏବଂ 4ଟି ଲୋକସଭା ଆସନ ମଧ୍ୟ ବାକି ରହିଛି। ମଧୁସ୍ମିତା, ଯେମିତି ଆପଣ କହିଲେ ମହାଙ୍ଗାରୁ ଯୋଉ କଂଗ୍ରେସ ପ୍ରାର୍ଥୀ ହେବେ ବିଧାନସଭା, ଦେବେନ୍ଦ୍ର ସାହୁ ହେବେ, ସତ୍ୟବାଦୀରୁ ମନୋଜ ରଥ ହେବେ, ସେଣ୍ଟ୍ରାଲରୁ ହେବେ ମଧ୍ୟରୁ ନର୍ଥରୁ ଅଶୋକ କୁମାର ଦାସ, ଏଇ 4 ଜଣଙ୍କର ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଆଇସିସି ତରଫରୁ ବାହାର କରାଯାଇଛି। ଟୋଟାଲ 123 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଲିଷ୍ଟ ବାହାରିଲା। ବାକି ଯୋଉଟା ରହିଛି ସେଟା ପିସିସି ସଭାପତିଙ୍କର କହିବା କଥା ଯେ ସେଣ୍ଟ୍ରାଲ ଇଲେକ୍ସନ କମିଟି ସେଠିକୁ କ୍ଲିୟର କରିସାରିଛି, ଫେଜ୍ ୱାଇଜ ଡିକ୍ଲାରେସନ ହବ। ତାପରେ ଆମେ ଯଦି ଦେଖିବା, ଯେମିତି ଆପଣ କହିବେ କଟକ ହଉ, ସମ୍ବଲପୁର ହଉ, ମୟୂରଭଞ୍ଜ ହଉ, ଆସ୍କା ହଉ, ଏଇ 4ଟି ଲୋକସଭା ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଡିକ୍ଲାର କରିନି। ଯାହା ଜଣାପଡୁଛି ମୟୂରଭଞ୍ଜ ଆସନଟିକୁ କଂଗ୍ରେସ ବୋଧ ହୁଏ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଆସିବ ଲୋକସଭା ପାଇଁ। ବାକି 3ଟି ଆସନ କଟକରୁ ଯେମିତି ସୁରେଶ ମହାପାତ୍ରଙ୍କ ନାଁ ଶୁଣା ହଉଛି, ସେପଟେ ଶରତ ରାଉତ ବିଜେ କଳିଙ୍ଗଟି ଭୁତୁ ସୂଚନା ଦେଇଛନ୍ତି ଯେ କିଏ ଲଢିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି କଟକ ସେ ଲୋକସଭା କଥା ଯଦି ଆମେ କରିବା। ସମ୍ବଲପୁରରୁ ସେମିତି ଅମରନାଥ ପ୍ରଧାନଙ୍କର ନାଁ ଆସୁଥିଲା, କିନ୍ତୁ ସିଏ ମନା କରିବା ପରେ ବର୍ତ୍ତମାନ କଂଗ୍ରେସ ସେଠାରେ ମଧ୍ୟ ଆଉ କାହାକୁ ମନସ୍ଥ କରିନି। କିନ୍ତୁ ବହୁତ ଜଲ୍ଦି କଟକ, ଆସ୍କା, ମୟୂରଭଞ୍ଜ ସରି ଲେମେନ୍, ସମ୍ବଲପୁର ପ୍ରାର୍ଥୀ ଘୋଷଣା ହବ ଏବଂ ବାକି ବଞ୍ଚିଥିବା ସିଟ୍ରୁ ସିଟ୍ ସେମାନେ ଆର୍ଆଇଏସ୍କୁ ଦେବେ, ଜେଏମ୍ଏମ୍କୁ ଦେବେ, ସିଆଇକୁ ଦେବେ ଏବଂ ବାକି ବହୁତ ଜଲ୍ଦି ଆସିବ ବୋଲି ସୂଚନା ମିଳିଛି ପ୍ରଦେଶ କଂଗ୍ରେସ ତରଫରୁ। କିନ୍ତୁ ଆଜିର ଏଇ ଯୋଉ 4ଟି ନାଁ ବାହାରିଛି, ମହାଙ୍ଗାରୁ ଦେବେନ୍ଦ୍ର ସାହୁ ଲଢ଼ିବେ, ସତ୍ୟବାଦରୁ ମନୋଜ ରଥ ଲଢ଼ିବେ, ଭୁବନେଶ୍ୱର ମଧ୍ୟରୁ ପ୍ରକାଶ ଜେନା ଲଢ଼ିବେ ଏବଂ ଭୁବନେଶ୍ୱର ନର୍ଥରୁ ଅଶୋକ କୁମାର ନିର୍ବାଚନ ଲଢ଼ିବେ ବୋଲି ଏଆଇସିରୁ ଯୋଉ ଲିଷ୍ଟ ପ୍ରକାଶ ପାଇଛି, 4 ଜଣଙ୍କ ପ୍ରକାଶ ପାଇଛି। ଆଉ ବାକି ବଞ୍ଚିଥିବା ସିଟ୍ ଗୁଡିକ ବହୁତ ଜଲ୍ଦି ଏବଂ ଲୋକସଭା ପ୍ରାର୍ଥୀ 3ଟି ସିଟ୍ରେ ବହୁତ ଜଲ୍ଦି କଂଗ୍ରେସ ତରଫରୁ ଡିକ୍ଲାର ହେବ ବୋଲି ବିଲକୁଲ। ଆଶୁତୋଷ, ଯୋଉ 4ଟି ଲୋକସଭା ଆସନ ବାକି ରହିଲା ତାହା କେତେ ସୁଦ୍ଧା କେବେ ସୁଦ୍ଧା ଘୋଷଣା ହେଇଯିବ ତାହା ସେ ସମ୍ପର୍କରେ କିଛି ସୂଚନା ମିଳୁଛି? ଯେମିତି ମୁଁ ପିସିସି ସୂତ୍ରରୁ ଯୋଉ କଥାବାର୍ତ୍ତା ହଉଥିଲି ସେମାନଙ୍କର କହିବା କଥା, ବୋଧ ହୁଏ ମୟୂରଭଞ୍ଜ ସିଟ୍କୁ ସେମାନେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଦେବେ ଏବଂ କଟକରୁ ଯେମିତି ମଧୁସ୍ମିତା ମୁଁ କହିଲି ସୁରେଶ ମହାପାତ୍ରଙ୍କ ନାଁ ଫାଇନାଲ ହେଇଯାଇଥିଲା, କିନ୍ତୁ ତାପରେ ଯେତେବେଳେ ସୁକିନ୍ଦାରୁ ସବୁବେଳେ ନିର୍ବାଚନ ଲଢି ଆସିଥିବା ଶରତ ରାଉତ ବରିଷ୍ଠ କଂଗ୍ରେସ ନେତା, ସିଏ ମଧ୍ୟ କଟକ ଲୋକସଭା ନିର୍ବାଚନ ଲଢିବା ପାଇଁ କଂଗ୍ରେସ ଦଳ ତରଫରୁ ମନସ୍ଥ କରିଥିଲେ ଏବଂ କଳିଙ୍ଗ ଟିଭିକୁ ଗୋଟିଏ ଇଣ୍ଟରଭ୍ୟୁରେ ସେ ସୂଚନା ମଧ୍ୟ ଦେଇଥିଲେ। ସେ ଦୃଷ୍ଟିରୁ କଟକରେ ସୁରେଶ ମହାପାତ୍ରଙ୍କୁ ଦେବେ ବା ଶରତ ରାଉତଙ୍କୁ ଦେବେ ସେଟା ଡିସିସନ ହବା ବାକି ଅଛି। ସେଇଭଳି ଭାବରେ ଆସ୍କାରେ ସେ ମଧ୍ୟ କଂଗ୍ରେସର ପ୍ରାର୍ଥୀ ଚୟନ ସରିଛି, କିନ୍ତୁ ସମ୍ବଲପୁର କଥା ଯଦି ଆମେ କହିବା, କୁମାର ପ୍ରଧାନ ମନା କରିଦେଲା ପରେ ଆଉ କାହାକୁ ଜଣକୁ ଖୋଜୁଛି ଅପେକ୍ଷା କରିକି ଅଲଗା ଆସିଲେ ତାଙ୍କୁ ସେ ସମ୍ଭାବନା ଏଡ଼ାଇ ଦିଆଯାଇ ନ ପାରେ ବୋଲି ପିସିସି ସଭାପତିଙ୍କର ସୂଚନା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପାର୍ଟି ଯୋଉ ବଞ୍ଚିକିରି ବସିଲା କିଛିଟା 20ରୁ ଉର୍ଦ୍ଧ ପ୍ରାୟ ବିଧାନସଭା ସିଟ୍, ସେଥିରୁ କିଛି ସିପିଆଇ, କିଛି ଜେଏମ୍ଏମ୍ ଇଣ୍ଡିଆ ମେଣ୍ଟର ଙ୍କୁ ଦିଆଯାଇପାରେ ଏବଂ ବହୁତ ଜଲ୍ଦି ଏଇ ଲିଷ୍ଟ ବାହାରିବ ବୋଲି ପିସିସି ସଭାପତିଙ୍କର କଳିଙ୍ଗ ସୂଚନା। ଏ ଦୃଷ୍ଟି ଦେଖିବାକୁ ଗଲେ ଆଜି 4 ଜଣ ଏମ୍ଏଲ୍ଏଙ୍କର ବାହାରିଲା, ଆଉ ବାକି ଯେମିତି ଆପଣ ପଚାରିଲେ ମୟୂରଭଞ୍ଜକୁ ଛାଡି ଆସ୍କା, କଟକ ଏବଂ ସମ୍ବଲପୁରର ଲୋକସଭା ପ୍ରାର୍ଥୀ ଏବଂ ବାକି ବସିଥିବା 20ରୁ ଉର୍ଦ୍ଧ ବିଧାନସଭା ପ୍ରାର୍ଥୀ, କିଛିଟା ସିପିଆଇ ଏବଂ ଜେଏମ୍ଙ୍କୁ ଦେଲା ପରେ ବହୁତ ଜଲ୍ଦି ଲିଷ୍ଟ ବାହାରିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। ମଧୁସ୍ମିତା, ଓକେ। କିନ୍ତୁ ଆଶୁତୋଷ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ମହାଙ୍ଗା କଥା କୁହନ୍ତୁ, ସତ୍ୟବାଦୀ ଏବଂ ଯଦି ଦେଖିବା
ଭୁବନେଶ୍ୱର ମଧ୍ୟ ଏବଂ ଭୁବନେଶ୍ୱର ଉତ୍ତର ଯେଉଁଭଳି ଭାବରେ ଚାରିଟି ପ୍ରାର୍ଥୀତ୍ୱ ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଛି, କେତେ କିଭଳି ଭାବରେ ସେମାନେ ଆଶାବାଦୀ ରହିଥିବେ ଏବଂ ବିଶେଷ କରିକି କଂଗ୍ରେସର ଯେଉଁଭଳି ଭାବରେ ରହିଛି ବର୍ତ୍ତମାନ ସମୟରେ, ତାହା କିଭଳି ଭାବରେ ପ୍ରଭାବ ରହିବ ଏଇ ଚାରି ଯଦି ପ୍ରାର୍ଥୀତ୍ୱକୁ ଦେଖିବା ବା ଚାରି ପ୍ରାର୍ଥୀଙ୍କୁ ଦେଖିବା, ତାହା କିଭଳି ଭାବରେ ଆପଣ ଭାବୁଛନ୍ତି ଯେ ମାହାଙ୍ଗାରୁ ଦେବେନ୍ଦ୍ର ସାହୁ ମଧ୍ୟ ପୂର୍ବରୁ ଜଡ଼ିତ ଥିଲେ ଗ୍ରାଉଣ୍ଡରୁ ଏବଂ ସତ୍ୟବାଦୀରୁ ମନୋଜ ରଥ ମଧ୍ୟ ରହିଛନ୍ତି ଏବଂ ଭୁବନେଶ୍ୱର ଯଦି ମଧ୍ୟ କଥା କହିବା ପ୍ରକାଶ ଜେନା ମଧ୍ୟ ରହିଛନ୍ତି ଏବଂ ଭୁବନେଶ୍ୱର ଉତ୍ତର କଥା ଯେଉଁଭଳି ଭାବରେ ପ୍ରାର୍ଥୀ ରହିଛନ୍ତି ଅଶୋକ ଦାସଙ୍କ କଥା କିଭଳି ଦେଖୁଛି ଆପଣ ଦେଖୁଛନ୍ତି କଂଗ୍ରେସର ଏଇ ପ୍ରାର୍ଥୀଙ୍କୁ ଚାରି ପ୍ରାର୍ଥୀଙ୍କୁ? ଦେଖନ୍ତୁ, ଯଦି ଆମେ ମାହାଙ୍ଗା କଥା କହିବା, ନିଶ୍ଚିତ ଭାବରେ ସେଟା ଗୋଟେ ହାଇ ପ୍ରୋଫାଇଲ କନଷ୍ଟିଚୁଏନ୍ସି ରୂପରେ ବର୍ତ୍ତମାନ ପରିଗଣିତ ହୋଇଛି, ଯୋଉଠି କି ଅଙ୍କିତ ଜେନା, ପ୍ରତାପ ଜେନା ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ବିଜେଡି ନେତାଙ୍କର ପୁତ୍ର, ସିଏ ନିଶ୍ଚିତ ଭାବରେ ସେଠାରେ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଭଲ ଲୋକ ସମ୍ପର୍କ ସେ ରଖିବାକୁ ସକ୍ଷମ ହେଇଛନ୍ତି।